ସୁପ୍ରଭାତ ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପର୍ଯ୍ୟାୟ 44, ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ, ପ୍ରସଙ୍ଗ 12 ମାସର ନାମ ଜାଣିବା। ଆସ, ସପ୍ତାହକ 7 ଦିନ। 1ରେ ରବିବାର, 2ରେ ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ବାର। ସପ୍ତାହର ପ୍ରଥମ ହେଲା ବାର ହେଲା ରବିବାର ଓ ଶେଷ ବାର ହେଲା ଶନିବାର। ବର୍ଷକ 12 ମାସ। ଇଂରାଜୀ ମାସ 12 ମାସର ନାମ ଆମେ ପ୍ରଥମେ ଜାଣିବା। 1ରେ ଜାନୁଆରୀ, ଦିନ ସଂଖ୍ୟା 31। ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। 2ରେ ଫେବୃଆରୀ, ଦିନ ସଂଖ୍ୟା 28। 4 ବର୍ଷରେ ଥରେ 1 ଦିନ ବଢ଼ି 29 ଦିନ ହୁଏ। ମାର୍ଚ୍ଚ ମାସ 3ରେ, ଦିନ ସଂଖ୍ୟା 31। 4ରେ ଏପ୍ରିଲ ମାସ, ଦିନ ସଂଖ୍ୟା 30। ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରୁ। 5 ହେଲେ ମେ ମାସ, ଦିନ ସଂଖ୍ୟା 31। 6ରେ ଜୁନ୍ ମାସ, ଦିନ ସଂଖ୍ୟା 30। 7ରେ ଜୁଲାଇ ମାସ, ଦିନ ସଂଖ୍ୟା 31। 8ରେ ଅଗଷ୍ଟ ମାସ, ଦିନ ସଂଖ୍ୟା 31। ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଆମେ ପାଳନ କରୁ। 9ରେ ହେଲା ସେପ୍ଟେମ୍ବର ମାସ, ଦିନ ସଂଖ୍ୟା 30। ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। 10ରେ ଅକ୍ଟୋବର ମାସ, ଦିନ ସଂଖ୍ୟା 31। ଅକ୍ଟୋବର 2 ତାରିଖରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଏ। 11 ନଭେମ୍ବର ମାସ, ଦିନ ସଂଖ୍ୟା 30। ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଏ, ଯାହା ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। 12ରେ ହେଲା ଡିସେମ୍ବର ମାସ, ଦିନ ସଂଖ୍ୟା 31। ଡିସେମ୍ବର 25 ତାରିଖରେ ବଡ଼ଦିନ ପଡ଼େ। ଏହି 7ଟି ମାସର ଦିନ ସଂଖ୍ୟା 31। ସେହି ମାସ ଗୁଡ଼ିକ ହେଲା ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଓ ଡିସେମ୍ବର। ଏହି 4ଟି ମାସର ଦିନ ସଂଖ୍ୟା 30: ଏପ୍ରିଲ, ଜୁନ୍, ସେପ୍ଟେମ୍ବର, ନଭେମ୍ବର। ସବୁଠାରୁ ସାନ ମାସ ହେଲା ଫେବୃଆରୀ ମାସ। ଆସ, ବର୍ଷକ କେତେ ମାସ ଓ କେତେ ଋତୁ ଓଡ଼ିଆରେ ଆମେ ଜାଣିବା। ବର୍ଷକ 12 ମାସ ଓ 6ଟି ଋତୁ। ମାସ ଗୁଡ଼ିକ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଋତୁ ଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆଉ ତୁମମାନଙ୍କୁ କିଛି କାର୍ଯ୍ୟ ଦେଉଛି, ତୁମେମାନେ କରିବ। ଧନ୍ୟବାଦ।